ଜେଲ ଭିତରୁ ଯେତେବେଳେ ପଶିଲି, ସେ ଲାଇନ୍ ହେଇ ଖାଲି ମୁଣ୍ଡିଆ ମାରୁଥାନ୍ତି। ମୋତେ ନିରଞ୍ଜନ ପଟ୍ଟନାୟକ ପଚାରିଲେ କରି, ଇଏ କ'ଣ? ମୁଁ କହିଲି, ଫିଲ୍ମ। ଆମେ ବାରମ୍ବାର ଜେଲ ଯାଇଛୁ। ଆମେ ଚୋରି କରି ଯାଇନୁ, ରେପ୍ କରି ଯାଇନୁ, ଦରଦାମ ଉପରେ ଯାଇଛୁ, ବେକାର ସମସ୍ୟା ଉପରେ ଯାଇଛୁ। ମୋ ସାଥିରେ ନିରଞ୍ଜନ ପଟ୍ଟନାୟକ ଜେଲ ଯାଇଛନ୍ତି, ରାମରଥ ଜେଲ ଯାଇଛନ୍ତି, ଜୟଦେବ ଜେନା ଜେଲ ଯାଇଛନ୍ତି। ଆମେ ସବୁ ଯାଇଛୁ ଦରଦାମ ଉପରେ। ସେମିତି କିଛି ଅସୁବିଧା ନାହିଁ, କିଛି ନା। ଆମେ ଜେଲ ଗଲାବେଳକୁ ଯେତେ କଏଦୀ ମୋ ସାଥିରେ ନିରଞ୍ଜନ ପଟ୍ଟନାୟକ ଯାଇଥାନ୍ତି, ଲାଇନ୍ ହେଇକି ଠିଆ ହେଇକି, ମର୍ଡର ଯେଉଁମାନେ କରି ଆଜୀବନ ଖଟୁଛନ୍ତି, ଚୋରି କରି ଯାଇଛନ୍ତି, ଡକାୟତ କରି ଯାଇଛନ୍ତି, ରେପ୍ କରି ଯାଇଛନ୍ତି, ଦି ଲାଇନ୍ ହେଇକିରି ଯେମିତି ସତିକି ସର୍ଦ୍ଦାର। ମୁଁ ଜେଲ ଭିତରୁ ଯେତେବେଳେ ପଶିଲି, ସେ ଲାଇନ୍ ହେଇ ଖାଲି ମୁଣ୍ଡିଆ ମାରୁଥାନ୍ତି। ମୋତେ ନିରଞ୍ଜନ ପଟ୍ଟନାୟକ ପଚାରିଲେ କରି, ଇଏ କ'ଣ? ମୁଁ କହିଲି, ଫିଲ୍ମ।